Hello guys, welcome to my mini vlog। ତ ଗାଇସ୍, ଦେଖନ୍ତୁ, ଆଜି ମୋ ପାଖକୁ ଜଣେ ଅତିଥି ଆସିଛନ୍ତି ଗୋଟେ ମେମ୍ବର ହିସାବରେ। ତ ମୁଁ ଆଜି ବହୁତ ଏକ୍ସାଇଟେଡ଼୍। ତ ଆପଣମାନେ ଦେଖିପାରୁଥିବେ ଗାଇସ୍, ଦେଖନ୍ତୁ, ମୁଁ ତାକୁ କେତେ ଗେଲ କରୁଛି। ଆପଣମାନେ ବି ଦେଖିପାରୁଥିବେ ଗାଇସ୍। ସତରେ ଯଦି ଆପଣ ଆପଣଙ୍କ ପାଖରେ ଯଦି ଏମିତି ଡଗ୍ କିମ୍ବା ପେଟ୍ କିମ୍ବା ମାନେ ଏଭ୍ରିଥିଙ୍ଗ, ଯେତେ ସବୁ ମାନେ ଆନିମାଲ୍ସ ଯଦି ଆସିବେ, ସେମାନଙ୍କୁ ବହୁତ ସାରା ପ୍ରେମ, ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ଯଦି ପାରିବେ, ତାଙ୍କୁ ଟିକେ ମୁଠାଏ ଖାଦ୍ୟ ଦିଅନ୍ତୁ। ଆଉ ସେମାନଙ୍କୁ ତ ସେମାନେ କିଛି ଏତେ ମାଗନ୍ତିନି, କେବଳ ତାଙ୍କୁ ଟିକେ ଭଲ ପାଇବା ଆଉ କିଛି ଖାଇବା ଯଦି ତାଙ୍କୁ ଦେବ ନା, ସେ ତୁମକୁ ସାରା ଜୀବନ ଏମିତି ମନେ ରଖିଥିବେ। ତ ମୁଁ ତ ଆଜି ବହୁତ ଖୁସି, କାହିଁକି ନା ଏତେ ଦିନ ପରେ ଏତେ ସୁନ୍ଦର ଏମାନଙ୍କୁ ଆସିଛି। ସତରେ ବହୁତ ଖୁସି, ମୁଁ ବହୁତ ଲକି। ତ କେଉଁମାନଙ୍କ ଲାଇଫ୍ରେ ଏଭଳି ଚାନ୍ସ ଆସିଛି, ତ ମୋତେ ନିହାତି କମେଣ୍ଟ ରିପ୍ଲାଏ ଦେବ। ତ ମୁଁ କେବେ ଭାବି ବି ନଥିଲି ମୋ ପାଖକୁ ଜଣେ ଅତିଥି ଆସିବ ଗୋଟେ ମେମ୍ବର ହିସାବରେ। ତ ଫାଇନାଲି ଗାଇସ୍, ମୁଁ ବହୁତ ଖୁସି। ମୋ ଖୁସି ତ ଆପଣଙ୍କୁ କହିଲେ ନ ସରେ, କାହିଁକିନା ମୁଁ ବହୁତ ଥର ବି କହି, ଦୁଇ ତିନି ଥର ବି କହିସାରିଲେଣି। ତ ତାକୁ କେତେ ମାନେ ଗେହ୍ଲା କରୁଛି, ଆପଣ ବି ଦେଖନ୍ତୁ ଗାଇସ୍। ଆଉ ଆପଣ ବି ଏଇଠୁ ଗୋଟେ ଜିନିଷ ମାର୍କ କରିବେ, ମୁଁ ତାକୁ ଏତେ ଗେଲ କରୁଛି, ତଥାପି ସେ ଯାଉନି କ'ଣ ପାଇଁ? କାହିଁକିନା ସିଏ ଜାଣିଛି ଏ ଲୋକଟା ମୋତେ କିଛି ବାଡ଼ାବାଡ଼ି କରିବନି ଆଉ ସିଏ ମୋତେ ବହୁତ ସାରା ଭଲ ପାଇବା ଦେବ। ସେଥିପାଇଁ ସେ ମୋ ପାଖରୁ ଆଉ କୁଆଡ଼େ ବି, ସିଏ ଜାଣିଛି ମୁଁ ତାକୁ, ସରି, ମୁଁ ତାକୁ ଚିହ୍ନିଛି ନା ଚିହ୍ନିନି, ସିଏ କ'ଣ ମୋତେ ଜାଣିଛି କି ଜାଣିନି, ସେ ଏମିତି ହିଁ ଆସିଲା। ତ ଦେଖନ୍ତୁ, ମାନେ 2 ମିନିଟ୍ର ଭଲ ପାଇବା ଦେଖନ୍ତୁ, କେତେ ସମ୍ପର୍କ ପୁରା ମାନେ ଯୋଡ଼ି ହେଉଛି। ତ ଆପଣମାନେ ଏଇଠି କିଛି ଶିଖିବାକୁ ମିଳିବ ଏଇ ଭିଡ଼ିଓରେ। ତ ଦେଖନ୍ତୁ, ମୁଁ ତାକୁ କେତେ ଗେଲ କରୁଛି ନା। ତ ଆପଣ ବି ଯଦି ଆପଣଙ୍କ ପାଖରେ ଏମିତି ବି କୁନି କୁନି ଆସିବେ, ତ ସେମାନଙ୍କୁ ବି ଏଇଭଳିଆ ଗେଲ କରନ୍ତୁ। ଆଉ କିଛି ନାହିଁ, ଲାଇଫ୍